ଚଳିତ ମାସ 27 ତାରିଖରୁ ଆରମ୍ଭ ହେବାକୁ ଯାଉଛି ବାରଙ୍ଗ ଅଞ୍ଚଳର ବହୁ ପ୍ରତିଷ୍ଠିତ ଲୋକପ୍ରିୟ ଦିବାକର ସ୍ୱାଇଁ ମେମୋରିଆଲ ଫ୍ଲଡଲାଇଟ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ। ବଛା ବଛା ଖେଳାଳିଙ୍କୁ ନେଇ ଗଠିତ 16ଟି ଟିମ୍ ଏହି ଖେଳରେ ଭାଗ ନେବେ। 27, 28, 2 ଦିନ ଧରି ଖେଳାଯିବ ଲିଗ୍ ପର୍ଯ୍ୟାୟ ମ୍ୟାଚ୍। ମାର୍ଚ୍ଚ ମାସ 1 ତାରିଖରେ ହେବ ଫାଇନାଲ ମୁକାବିଲା। ମହାବୀର ସ୍ପୋର୍ଟସ ଆନୁକୂଲ୍ୟରେ ହେବାକୁ ଥିବା କ୍ରୀଡ଼ା ସମ୍ପର୍କରେ ସାମ୍ବାଦିକ ସମ୍ମିଳନୀ କରି ନରଣପୁର ପଡ଼ିଆରେ ସୂଚନା ଦେଇଛନ୍ତି କମିଟିର କର୍ମକର୍ତ୍ତା ଓ ଭରତ ସ୍ୱାଇଁଙ୍କ ସମେତ ସଦସ୍ୟମାନେ। ନରଣପୁର ଦ୍ୱାରା ଆୟୋଜିତ ଦିବାକର ସ୍ୱାଇଁ ମେମୋରିଆଲ ଦିବାରାତ୍ର ଖେଳ ଆଜକୁ 12 ବର୍ଷ ଧରି ଏ ବର୍ଷକୁ ମିଶାଇ ଆୟୋଜିତ କରାଯାଉଛି। ଏହି ଖେଳରେ 16ଟା ଟିମ୍ ଭାଗ ନେବେ। ପ୍ରଥମ ଦିନ 27 ତାରିଖ ଦିନ ଆଠଟା ଟିମ୍ ଭାଗ ନେବେ ଏବଂ ଦ୍ୱିତୀୟ ଦିନ ଆଠଟା ଟିମ୍ ଭାଗ ନେବେ ଏବଂ ତୃତୀୟ ଦିନ 1 ତାରିଖ ଦିନ ସେମିଫାଇନାଲ ଦୁଇଟା, ଗୋଟେ ଫାଇନାଲ ମ୍ୟାଚ୍ ଖେଳ ହେବ ଏବଂ ତା ସହିତ ମଧ୍ୟ ଗୋଟେ ଭେଟନାର ମ୍ୟାଚ୍ ବି କରାଯିବ। ଏହି ଖେଳ, ଦିବାକର ସ୍ୱାଇଁ 1946 ମସିହାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଅକାଳ ବିୟୋଗ ହେଲା 1979 ମସିହା ଫେବୃଆରୀ ମାସ 17 ତାରିଖ ଦିନ ଏବଂ ସେ ଜଣେ ଫୁଟବଲ ପ୍ରେମୀ ଥିଲେ। ତ ତାଙ୍କର ଏଇ ଖେଳ ପ୍ରେମ ଯୋଗୁଁ ଗ୍ରାମବାସୀ ଏବଂ କ୍ଲବ ତାଙ୍କ ତରଫରୁ ଏ ଖେଳ, ଦିବାରାତ୍ର ଖେଳ କରାହେଉଛି ଆଜକୁ 12 ବର୍ଷ ହେଲାଣି। ତେଣୁ ଏଇ ଖେଳକୁ ଉପଭୋଗ କରିବା ପାଇଁ ମୁଁ ସମସ୍ତ ଜନସାଧାରଣଙ୍କୁ, ବାରଙ୍ଗ ଅଞ୍ଚଳ ଏବଂ କଟକ ଅଞ୍ଚଳର ସମସ୍ତ ଲୋକମାନଙ୍କୁ ଅନୁରୋଧ କରୁଛି, ବହୁ ସଂଖ୍ୟାରେ ଯୋଗଦାନ କରି ଏ ଖେଳକୁ ଉପଭୋଗ କରନ୍ତୁ ଏବଂ ଲୋକମାନଙ୍କୁ ଏ ଖେଳ ବିଷୟରେ କୁହନ୍ତୁ।